ମୁଁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆମେ ଯୋଉ ଫୁଲବାଣୀର ଯୋଉ government medical college and hospital, ତାର ନାମକୁ ଆମେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ government medical college and hospital, Phulbani ନାଁରେ ନାମିତ କରାହେଇଛି। ଏବଂ ଆପଣ ଦେଖିଥିବେ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସାଂସଦ ତଥା ପୂର୍ବତନ ଉଚ୍ଚ ଶିକ୍ଷା, ପୂର୍ବତନ ଶିକ୍ଷାମନ୍ତ୍ରୀ ଭାରତ ସରକାରଙ୍କର ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଉପସ୍ଥିତିରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ସରସ୍ୱତୀଙ୍କର ଜୀବନୀ ଉପରେ ଗୋଟେ ବହି ଆମେ ଉନ୍ମୋଚନ କରିଛୁ। ଏବଂ ତାଙ୍କର ଜନ୍ମକୁ ଶତବାର୍ଷିକୀ ଆଗାମୀ ବର୍ଷ ହେବ, 100 ବର୍ଷ ହେବ। ତ ନିଶ୍ଚିତ ଭାବରେ ସେ ଆମର କନ୍ଧମାଳ ତଥା ସାରା ଓଡ଼ିଶା ଏବଂ ଭାରତବର୍ଷରେ ଜଣେ ପ୍ରେରଣାଦାୟୀ ଯୁଗ ପୁରୁଷ ଅଟନ୍ତି। ଏବଂ ବିଶେଷ କରି କନ୍ଧମାଳରେ ଏଇ ଯୋଉ ଧର୍ମାନ୍ତରଣ କାର୍ଯ୍ୟକ୍ରମ ହଉଥିଲା, ତାକୁ ରୋକିବା ପାଇଁ ତାଙ୍କର ବିଶେଷ ଅବଦାନ ଅଛି। କିନ୍ତୁ ତାଙ୍କୁ ମନେ ରଖିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ କଲେଜର ନାଁ କରିବା ସହିତ ସିଏମ୍ଏସ୍ଏରୁ, ଚିଫ୍ ମିନିଷ୍ଟର ସ୍ପେଶାଲ ଆସିଷ୍ଟାନ୍ସରୁ ମଧ୍ୟ ଆପଣ ଦେଖିଥିବେ, 13 କୋଟି ଟଙ୍କା ର ଆର୍ଥିକ ସହାୟତା ଦିଆହେଇଛି ଜଳେଶପଟା ଆଶ୍ରମକୁ। ତା ସହିତ ଆମେ ଗୋଟେ ଗାର୍ଲସ ହଷ୍ଟେଲ, 300 ବେଡେଡ୍ ଗାର୍ଲସ ହଷ୍ଟେଲ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ନିଶ୍ଚିତ ଭାବରେ ଆମର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରତି ଆମର ଓଡ଼ିଶାବାସୀ ଏବଂ ପୁରା ଭାରତବର୍ଷରେ ଆମର ତାଙ୍କର ଯୋଉ ତ୍ୟାଗ, ତପସ୍ୟା, ତାଙ୍କର ବଳିଦାନ ପାଇଁ ଆମେ ସମର୍ପିତ ଏବଂ ତାଙ୍କୁ ଆଗକୁ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ସହିତ ଏ କାମ କରୁଛୁ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା ଘୋଷଣା କରିଛନ୍ତି, ଆମର ଏଇ ଯୋଉ ଷ୍ଟେଟ୍ ଆସେମ୍ବଲିଠୁ ନେଇକିରି ଆମର ସବୁ ଡିପାର୍ଟମେଣ୍ଟ, ଯୋଉ ଯୋଉଠି ବି ଲାଇବ୍ରେରୀ ଅଛି, ସ୍କୁଲ, କଲେଜ, ୟୁନିଭର୍ସିଟି, ସବୁକୁ ଯିବା ପାଇଁ ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ମଧ୍ୟ